ବୋଲି ମୋ ଭିତରେ ଆଶା ଯେ ମୁଁ ସେ ଫିଲ୍ମଟିକୁ ଦେଖିବି। ଲାଇନ ବାଲା ଇଏ ପ୍ରଥମ ଲାଇନ ବାଲା ଷ୍ଟୋରି ଯୋଉଟା କି ନିଛକ ଛବିଟିଏ ଆସିଛି ଏବଂ ଏ ଛବିରେ କାହିଁ ଚାଲିବ ତା କାରଣ ହେଲା ଏତିକି ଯେ ଲାଇନ ମ୍ୟାନ ମାନେ କଣ କାମ କରନ୍ତି, ତାଙ୍କ ଉପରେ କୋଉ ବିପତ୍ତି ପଡେ, ଉପରେ କୋଉ ଠିକାଦାର ଥାଏ, କିଏ ଆଖି ଧପ ଧପ ଅଶ୍ରୁମୋଚନ କରେ, ଭୁଲ କରେ, ନିରଞ୍ଜନ ବାବୁ ତାକୁ ସଠିକ ରୂପେ ଲେଖିଛନ୍ତି ଏବଂ ସିନେମା କରିଛନ୍ତି। ଏବଂ ଲାଇନ ବାଲା ପ୍ରଡ୍ୟୁସରକୁ ଧନ୍ୟବାଦ ଦେବି ଯେ ସିଏ এই যে ছবিটি অঙ্গে লিখেছেন কিଏ প্রযোজক আমার শ্রীহরি প্রোডকশন বোধ এইটা শ্রীহরিরে সিনেমা হয়েছে এবং ওড়িশাবাসী আপনার সবে ঝুনিমা পিকচর দেখুছেন এনুনেকর পো কুড়জন কুড়বা কুঞ্জম কুঞ্জম পোল দেখুছেন আপন লাইনম্যান স্টোরি নিহাতি খোঁজিকি দেখন্তু এবং এ সিনেমাটি নিরঞ্জন বাবু তাঙ্ক জান লগাই দিয়েছেন করছেন এবং এ সিনেমারে আমার সম্বিত হিরো অছি যে ଏବେ କାଙ୍ଗୁଲାରେ ସୁପର ଡୁପର ହିଟ୍। ତେଣୁକରି ମୁଁ ଏତିକି କହିବି ଯେ ଆମେ ସମସ୍ତେ ମିଶିକି ଏ ସିନେମାଟାକୁ ଦେଖିବା। ମୁଁ ବି ପ୍ରମୋସନ କରିଛି ଏ ଫିଲ୍ମର, କାହିଁକି ନା ସିନେମା ହେଉଛି ମୋ ମା। ଆଉ ସିନେମାକୁ ଯଦି ମୁଁ ପ୍ରମୋସନ ନ କରିବି, ଆଜି ଏ ମିଡିଆ ନଥିଲେ ସିନେମା ପ୍ରମୋସନ ହେଇପାରିନଥାନ୍ତା। ଆଜି ଯୋଉ 20 କୋଟି କମାଉଛନ୍ତି, 8 କୋଟି କମାଉଛନ୍ତି, 10 କୋଟି କମାଉଛନ୍ତି ଏଇ ମିଡିଆ ଭାଇ ଆପଣମାନଙ୍କ ପାଇଁ। କାରଣ ଆପଣମାନେ ମୋ ବାପା ମା। ମୁଁ ଯେତିକି ଅଭିନୟରେ ଫେମସ୍ ନଥିଲି, ଆପଣ ମୋତେ ସୋସିଆଲ ମିଡିଆରେ ଆଣି ମିଟୁ ମିଥୁନ କରି ଆପଣ ମୋତେ ଷ୍ଟାର କରିଛନ୍ତି। କିନ୍ତୁ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ମିଶିକି ଲାଇନ ବାଲା ଦେଖିବା। ଲାଇନ ବାଲା କୋଉ କ୍ୟାରେକ୍ଟର? ମୋ କ୍ୟାରେକ୍ଟର ଲେସ୍ ଏଥିରେ ନାହିଁ। ଥ୍ୟାଙ୍କ ୟୁ।